ପିଲାଟି ବେଳୁ ଲଗ୍ନର ସହିତ ପାଠ ପଢ଼ିବା ପୁଣି ବିନା ଟ୍ୟୁସନରେ ପାଠ ପଢ଼ି ପାଖାପାଖି ହଜାରେ ପିଲାଙ୍କ ଭିତରେ ଗୋଟେ ଟପର ହେବା ପୁଣି ICIC କୋର୍ସର ଗୋଟେ ନିଆରା କଥା। ଆଉ ସେଇ କଥା କରିକି ଦେଖେଇଛନ୍ତି ଆମର ଅଭିଷେକ ସୁବୁଦ୍ଧି। ଅଭିଷେକ ସୁବୁଦ୍ଧି ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା କେମିତି ସିଏ ବିନା ଟ୍ୟୁସନରେ ପାଠ ପଢ଼ି ଟପର ହେଇଛନ୍ତି, ଗୋଟିଏ ଗୋଟିଏ କଥା ତାଙ୍କଠାରୁ ଆମେ ଶୁଣିବା। ଆସନ୍ତୁ ତାଙ୍କ ସହିତ ଗୋଟେ ଆଲୋଚନା କରିବା। ସାର୍, ମୁଁ ହେଉଛି ବି ଅଭିଷେକ ସୁବୁଦ୍ଧି, ଓଡ଼ିଶାର ଭୁବନେଶ୍ୱର ସହରରୁ। ମୁଁ ଗୋଟିଏ ଟେନ୍ଥ ଦେଇଥିବା ICIC ଛାତ୍ର, ଆଉ ଏବେ ମୁଁ ଇଲେଭେନ୍ଥ ମୋର ପରସ୍ୟୁ କରିଛି, ଆଉ IIT JEE ପାଇଁ ମୁଁ ଏବେ ପ୍ରିପେୟାର କରୁଛି। 2 ଇୟର୍ସ ପରେ ମୁଁ ଫାର୍ଷ୍ଟ ମୋର ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ଦେବି। ପୋର୍ସନ୍ ସାର୍ ଷ୍ଟାର୍ଟିଂରେ ଦେଖିଲା ବେଳକୁ ଫାର୍ଷ୍ଟ ଥିଲା, କିନ୍ତୁ ଇଲେଭେନ୍ଥରୁ ଏବେ ଦେଖିଲା ବେଳକୁ ତା'ଠୁ ବି ଫାର୍ଷ୍ଟ ଅଛି। ତ ଜଷ୍ଟ ଆସ୍ ଷ୍ଟୁଡେଣ୍ଟ increases his grades and proceeds to further standards, so his portion also increases। so initially gote pilata ko lagibo ki ha mu e portion ta sari paribi ki nahi, kintu jete bele end bele ko asibo tara real performance ta sei portion upare depend karibo, jeti ki se padhichi starting ru padhichi end jae padhichi and jeti ki se practice karichi sei jinsa ta hi se show karibar ache। ତ ଇନିସିଆଲି ଭାବିବା କଥା କି ହଁ ମୁଁ ଏ ପର୍ସେଣ୍ଟ ସାରିପାରିବି, ମୁଁ ଏ ଟେନ୍ଥ ଟପ୍ କରିପାରିବି ଆଣ୍ଡ ଲାଇକ୍ ଭଲ ମାର୍କ ଆଣିପାରିବି, ସମସ୍ତଙ୍କୁ ପ୍ରାଉଡ଼ କରିପାରିବି। ଟେନ୍ଥ ଇଜ୍ ଅ କ୍ରୁସିଆଲ ପଏଣ୍ଟ ଅଫ୍ ଟେନ୍ଥ ଇଜ୍ ଅ କ୍ରୁସିଆଲ ପଏଣ୍ଟ ଅଫ୍ ଲାଇଫ୍, ଏଟା ତ ସମସ୍ତେ ଜାଣିଛନ୍ତି। ଏଇଟା ସବୁ ପିଲାମାନଙ୍କର ଫାଷ୍ଟ ବୋର୍ଡ ପିଲା ଯେତେବେଳେ ଜଷ୍ଟ ପଢ଼ିବାକୁ ଯାଉଛି, ଆହୁରି ଟିନେଜର୍କୁ ହେବାକୁ ଯାଉଛି, ସେତେବେଳେ ଏଇଟା ଗୋଟେ ଫାଷ୍ଟ ପଏଣ୍ଟ ଯାହା ଚ୍ୟାଲେଞ୍ଜ ଗୋଟେ। ଆଉ ସମସ୍ତେ ଚାହାନ୍ତି କି ସେଇଟା ଭଲ ଗୋଟେ ମାର୍କ ରଖୁ ଟେନ୍ଥ ବୋର୍ଡ଼ରେ। ସୋ ଷ୍ଟାର୍ଟିଂ ବେଳକୁ ମୁଁ ତ ଭାବୁଥିଲି ନାଇଁ ମୁଁ କରିପାରିବିନି, ମୋର ବହୁତ ସାଙ୍ଗ ଗୁଡ଼ିକା କମ୍ପିଟିଟର୍ସ ଟାଇପ୍ରେ ଅଛନ୍ତି ଆଣ୍ଡ ଆଇ ଲାଇକ୍ ଦେମ୍, ଆଇ ଲାଇକ୍ କମ୍ପିଟିସନ୍। ସୋ ଷ୍ଟାର୍ଟିଂରେ ମୁଁ ଭାବିଥିଲି ନାଇଁ ଏଇଟା ପସିବଲ୍ ନାହିଁ, ବଟ୍ ଏଣ୍ଡ ଆଡ଼କୁ ମୋର ଜଷ୍ଟ କମ୍ପିଟିସନ୍ର ମାଇଣ୍ଡ ସେଟ୍ଟା ସେଇଟା ବଢ଼ି ବଢ଼ି ଚାଲିଲା। ସୋ ଏଣ୍ଡ ବେଳକୁ ମୋର ଆଇ ଥିଙ୍କ କମ୍ପିଟିସନ୍ର ମାଇଣ୍ଡ ସେଟ୍ଟା ଅଧିକ ଥିଲା। ମୁଁ ପଢ଼ୁଥିଲି ସାର୍ ଟେନ୍ଥର ଆମର ଅଛି 4ଟା ସେକ୍ସନ୍, ତ ମୁଁ ପଢ଼ୁଥିଲି 50 ଷ୍ଟୁଡେଣ୍ଟସ୍ମାନଙ୍କ ଭିତରୁ ମୁଁ ଜଣେ ଛାତ୍ରଟେ ଥିଲି, ମୁଁ ଗୋଟେ ବ୍ୟାକ୍ ବେଞ୍ଚର୍ ଥିଲି। ତ ସେଇ ସେମାନଙ୍କ ଭିତରୁ ଆଇ ୱାଜ୍ ଆକ୍ଟିଭ୍ ଇନ୍ କ୍ଲାସ୍, ସେଇଟା ଗୋଟେ ଅଛି ଆଣ୍ଡ ଆଇ ୟୁଜ୍ ଟୁ ହେଲ୍ପ ମାଇ କ୍ଲାସମେଟ୍ସ ଆଜ୍ ୱେଲ୍, ଦେ ୟୁଜ୍ ଟୁ ହେଲ୍ପ ମି ଆଜ୍ ୱେଲ୍, ଆଣ୍ଡ ଆମେ ସମସ୍ତଙ୍କୁ ମୋଟିଭେଟ୍ କରୁଥିଲୁ, କାହାକୁ ବି ଡିମୋଟିଭେଟ୍ କରୁନଥିଲୁ ଆଣ୍ଡ ଭଲ ଫ୍ରେଣ୍ଡସ୍ ହିସାବରେ ରହୁଥିଲୁ। କ୍ଲିୟରନେସ୍ ୱାଜ୍ ଇନକ୍ରିଜ୍ଡ ୱେନ୍ ଫାର୍ଷ୍ଟ ୟୁନିଟ୍ ଟେଷ୍ଟରେ ମୋର ଟିକେ ପରସେଣ୍ଟେଜ୍ କମିଗଲା, ସୋ ଆଇ ଇନକ୍ରିଜ୍ଡ ମାଇ ଷ୍ଟଡି ଆର୍ଟ୍ସ ଆଣ୍ଡ ଆଇ ଇନକ୍ରିଜ୍ ମାଇ ପ୍ରିପାରେସନ୍ ଆଣ୍ଡ ଡ୍ୟୁରିଙ୍ଗ ଦ ଲାଇକ୍ ଦ ପ୍ରି ବୋର୍ଡ଼ସ୍ ଆଫ୍ଟର ପ୍ରି ବୋର୍ଡ଼ସ୍ ଆଇ ଷ୍ଟଡିଡ୍ ଫର୍ ଆଟ୍ଲିଷ୍ଟ 6 ଆୱାର୍ସ ଏଭ୍ରି ଡେ ଆଣ୍ଡ ଡ୍ୟୁରିଙ୍ଗ ଦ ବୋର୍ଡ଼ସ୍ ଆଇ ୟୁଜ୍ ଟୁ ଷ୍ଟଡି 10 ଆୱାର୍ସ ଏ ଡେ। ସୋ ସେମିତି ହିଁ ଚାଲିଥିଲା ପ୍ରିପାରେସନ୍ ଆଣ୍ଡ ଗ୍ରାଜୁଆଲି ଇନକ୍ରିଜ୍ ହେଇଗଲା। ଏଭ୍ରିଥିଙ୍ଗ ୱାଜ୍ କ୍ଲାସ୍ ୱାର୍କରେ ଯାହା ହେଲେ ଦିଆ ହେଇଥିଲା ମୁଁ ସବୁ ପ୍ରାକ୍ଟିସ୍ କରୁଥିଲି ଆଣ୍ଡ ନେଭର୍ ଡିଡ୍ ଆଇ ନିଡ୍ ଏନି ଟ୍ୟୁସନ୍ସ କି କୋଚିଂ କି ୟୁଟ୍ୟୁବ୍ରେ ହେଲେ ଏତେ ହେଲ୍ପ ଦରକାର ନଥିଲା, ଏବେ ତ ଜାଣିଛନ୍ତି ୟୁଟ୍ୟୁବ୍ରୁ ସବୁ କିଛି ମିଳିଯାଏ, ସବୁ ବହୁତ ଗୁଡ଼ାଏ ଟିଚର୍ସ ଅଛନ୍ତି କମ୍ପିଟେଟିଭ୍। କିନ୍ତୁ ଆମର ଯାହା ଫାକଲ୍ଟି ଥିଲେ ଟେନ୍ଥର ସେଇ ଟିଚର୍ମାନେ ହିଁ ମୋତେ ସବୁଠୁ ଅଧିକ ହେଲ୍ପ କରିଛନ୍ତି, ତାଙ୍କର ହିଁ ଗାଇଡ଼େନ୍ସ ମୁଁ ଏବେ ଏତିକି ମାର୍କ ରଖିଛି ଆଉ ସମସ୍ତଙ୍କୁ ପ୍ରାଉଡ଼ କରିପାରିଛି। ଅଫକୋର୍ସ ସବୁଦିନ ତ ପଢ଼ିବାକୁ ପଡ଼ିବ, ଏଇଟା କିନ୍ତୁ ଛାଡ଼ି ହେବନି ଆଣ୍ଡ ଏବେ ତ ଯାହାତୁ ମୁଁ ଇଲେଭେନ୍ଥରେ ପଳାଇ ଆସିଲିଣି ଏବେ ତ ସବୁବେଳେ ପଢ଼ିବାକୁ ପଡ଼ିବ। କିନ୍ତୁ ଟେନ୍ଥ କଥା ଯଦି କହିବି, ଷ୍ଟାର୍ଟିଂ ଯେତେବେଳେ ନର୍ମାଲ ଗୋଟେ ଗୋଟେ ସବଜେକ୍ଟ ଷ୍ଟାର୍ଟ ହେଇଥିଲା, ଗୋଟେ ଗୋଟେ ଚାପ୍ଟର ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ପଢ଼ୁଥିଲି 2 ଆୱାର୍ସ ଏଭ୍ରି ଡେ। ଏଇଟା ମୋର ସବୁବେଳେ ରୁହେ କି ମୁଁ ଯାହା ବି ପଢ଼ା ହେଇଥିବ କ୍ଲାସ୍ରେ ସେଇଟାକୁ ମୁଁ ଯେମିତି ହେଲେ ଗୋଟେ ଦିନ ଭିତରେ କମ୍ପ୍ଲିଟ୍ କରିକି ରହିବି ଆଣ୍ଡ ହଲିଡେଜ୍ରେ ସେଇଗୁଡ଼ାକୁ ରିଭାଇଜ୍ କରିବି ଲାଇକ୍ ଇନ୍ ଦ ୱିକେଣ୍ଡସ୍ ଆଣ୍ଡ ଗ୍ରାଜୁଆଲି ଇନ୍ ଦ ଏକ୍ଜାମ୍ ଡେଜ୍ ଆଇ ୟୁଜ୍ ଟୁ ଷ୍ଟଡି ମୋର ଆୱାର୍ସ ଏ ଡେ ଲାଇକ୍ 6 ଆୱାର୍ସ ଟୁ ପ୍ରିପେୟାର ଟୁ ଲାଇକ୍ ରିଭାଇଜ୍ ଦ ହୋଲ୍ ସବଜେକ୍ଟ। ସୋ ଏମିତି ହିଁ ବଢ଼ି ବଢ଼ି ଗଲା ଆଣ୍ଡ ଆଜ୍ ଆଇ ସେଡ୍ ଟେନ୍ଥର ବୋର୍ଡ଼ ଏକ୍ଜାମ୍ ବେଳକୁ ମୁଁ ପଢ଼ୁଥିଲି 10 ଆୱାର୍ସ ଏ ଡେ
ଏଇଟା ପଢ଼ିବାକୁ ପଡ଼ିବ। ସୋ ଆଇ ନେଭର ୱାଣ୍ଟ ଟୁ ଟ୍ୟୁସନ୍ ସିନ୍ସ ଲାଇକ୍ ନର୍ସରୀ। ସୋ ମୁଁ ଯେହେତୁ ଟ୍ୟୁସନ୍ ଯାଉନଥିଲି ତ ମମି ମୋତେ ମୋ ଉପରେ ଗୋଟେ ଆଶା ରଖିଥିଲେ କି ହଁ ମୋ ପିଲା ଟ୍ୟୁସନ୍ ନ ଯାଇକି ହେଲେ କିଛି ରଖିପାରିବ। ତ ପ୍ରାଇମେରୀ ସୋର୍ସ ଅଫ୍ ଲାଇକ୍ ଇନ୍ସପିରେସନ୍ ମୋତେ ମିଳିଲା ମମିଙ୍କଠୁ କି ସେ ମୋତେ ଆଶା ରଖିଥିଲେ। ଫାଦର୍ ମଧ୍ୟ ବହୁତ ହେଲ୍ପ କରିଥିଲେ ମୋତେ। ଟ୍ୟୁସନ୍ ଯଦି କେହି ଯାଉନଥିବେ ତାଙ୍କର ଫାଦର୍ ନହେଲେ ମଦର୍ ହି ହେଲ୍ପ କରିବେ। ଆଣ୍ଡ ଲାଇକ୍ 8th 9th ପିଲା ହେଲେ ଯେତେବେଳେ ସେଇ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିବ ସେତେବେଳେ ତାକୁ ଯେହେତୁ ଟ୍ୟୁସନ୍ ଦରକାର ଥାଏ, କିନ୍ତୁ ମୁଁ ବିନା ଟ୍ୟୁସନ୍ରେ କରୁଥିଲି। ଟିଚର୍ସ ମାନେ ହିଁ ମୋତେ ଆହୁରି ଇନ୍ସପାୟର୍ କଲେ କି ହଁ ବିନା ଟ୍ୟୁସନ୍ରେ ବି ଗୋଟେ ପିଲା ଆଚିଭ୍ କରିପାରିବ କିଛି ସକ୍ସେସ୍। ସେ ତ ମୋତେ ସବୁବେଳେ ମାନେ ଅଲ୍ ଦ ଟାଇମ୍ ସେ ମୋ ପାଖରେ ହିଁ ଥାନ୍ତେ, ତାଙ୍କ ବିନା ମୁଁ ପଢ଼ିପାରିବିନି। ସେଇଟା ମୋର ଗୋଟେ ଅଛି କି ମମି ଥିଲେ ହିଁ ମୋତେ ଭଲ ଲାଗେ ପଢ଼ିବାକୁ। ଆଣ୍ଡ ବାପା ମଧ୍ୟ ଯେତେବେଳେ କିଛି ମୋର ଡାଉଟ୍ ପଳେଇ ଆସେ କି ମାନେ ଟିଚର୍ସଙ୍କର ଯଦି ମୁଁ ଗୋଟେ କ୍ଲାରିଟି ଆସିପାରିବନି ଗୋଟେ ସବଜେକ୍ଟର କି ଚାପ୍ଟରର, ତ ସେ ମୋତେ ହେଲ୍ପ କରନ୍ତି। ତ ମୁଁ ବାପାଙ୍କର ଆଉ ମମିଙ୍କ ଉପରେ ନିର୍ଭର କରେ, ଆଉ ମମିଙ୍କ ଉପରେ ଅଲ୍ ଦ ଟାଇମ୍। ଯଦି ଗୋଟେ ଇନଫର୍ମେସନ୍ ଲାଇକ୍ ଗୋଟେ ସବଜେକ୍ଟ ଗୋଟେ ବହିରେ ପ୍ରିଣ୍ଟ ହେଇପାରିବ, ସେଇ ବହିଟା ଯଦି ଆମର ଗୋଟିଏ ଏକ୍ସାମ୍ରେ ପ୍ରିଣ୍ଟ ହେଇପାରିବ, ସେଇ ଏକ୍ସାମ୍ଟାକୁ ଆମ ମୁଣ୍ଡରେ କେତେ ନ୍ୟୁରନ୍ସ, 1 billion ନ୍ୟୁରନ୍ସ ଅଛି, 1 billion ମୋର ଦେନ୍ 1 billion ସେଇ ନ୍ୟୁରନ୍ସ ଗୁଡ଼ାକ ଭିତରେ କାହିଁକି ଫିଲ୍ ହେଇପାରିବାନି। ଆମର ଏତେ ଗୁଡ଼େ ଯାହାକି କୁହନ୍ତି ଇନଫର୍ମେସନ୍ ସବଜେକ୍ଟ ନଲେଜ୍ ତ ବ୍ରେନ୍ରେ ହିଁ ଥାଏ, ବ୍ରେନ୍ରୁ ହିଁ ମୁଁ ପ୍ରିଣ୍ଟ ଆଉଟ୍ କଲା ପରିକା ସେମିତି ଭାବିକି କି ବୁକ୍ ମୁଁ ଯେମିତି ଗୋଟେ ମୁଁ ବୁକ୍କୁ କମ୍ପିଟେଟର୍ ବନେଇଲି। ମୋର ଜଣେ ଭାବିବ କି ହଁ ଟପର୍ଟା ବୋଲି ତାର ବହିଟା ଜଲ୍ଦି ସାରିଦେଉଥିବ, କୋର୍ସଟା ଜଲ୍ଦି ସାରିଦେଉଥିବ, ହେଲେ ମୋର ପୋର୍ସନ୍ ଆଉ ବୁକ୍ ସବୁ ଗ୍ରାଜୁଆଲି ସରୁଥିଲା। ଯେତେବେଳେ ଗୋଟେ ଚାପ୍ଟର୍ ସ୍କୁଲରେ ସରୁଥିଲା ସେତେବେଳେ ମୋର ବି ସେତେବେଳେ ହିଁ ସରୁଥିଲା। ସୋ ଡ୍ୟୁରିଂ ଦ ଏକ୍ଜାମ୍ ଟାଇମ୍ସ ହଁ ଟିକେ ସ୍ପିଡ୍ ଗେନ୍ କରିବାକୁ ପଡ଼ିବ ଆଉ ବହିଟା ସାରିବାକୁ ପଡ଼ିବ, ତା ପରଦିନ ପରୀକ୍ଷା ଦେବାର ଅଛି ସେଥିପାଇଁ। କିନ୍ତୁ ଯଦି ନର୍ମାଲରେ ଦେଖିବା ତ ମୁଁ ଗ୍ରାଜୁଆଲି ହିଁ ପଢ଼ୁଥିଲି ଆଉ ସବୁ ଜିନିଷ ରିଭାଇଜ୍ କରୁଥିଲି। ମୋତେ ଇଚ୍ଛା ଥିଲା ଟପର୍ ହେବାକୁ, ହେଲେ ଏଇଟା ଏକ୍ସପେକ୍ଟେଡ୍ ନଥିଲା, ଏଇଟା ଅନଏକ୍ସପେକ୍ଟେଡ୍ ପଳାଇ ଆସୁଥିଲା। ଆଣ୍ଡ ମୁଁ ମୋର ଯାହା ଷ୍ଟଡିଜ୍ ଉପରେ ମୋର ଥିଲା କନଫିଡେନ୍ସ କି ହଁ ମୁଁ ଭଲ ପରସେଣ୍ଟେଜ୍ ପାଇବି କିନ୍ତୁ ଟପ୍ କରିବି ବୋଲିକି ଏଇଟା ଅନଏକ୍ସପେକ୍ଟେଡ୍ ଥିଲା। ମୁଁ ହିଷ୍ଟ୍ରି ସିଭିକ୍ସ ସବୁବେଳେ ପ୍ରାକ୍ଟିସ୍ କରୁଥିଲି ସେଥିପାଇଁ ମୋତେ ହିଷ୍ଟ୍ରି ସିଭିକ୍ସ ଇଜି ଲାଗିଲା। ଆଣ୍ଡ ଟଫ୍ ଯଦି କହିବି ଫିଜିକ୍ସ ଟିକେ ଟଫ୍ ଥିଲା, ଆଣ୍ଡ ମ୍ୟାଥ୍ସ ତ ସବୁବେଳେ ହିଁ ଟଫ୍ ଥାଏ କିନ୍ତୁ ମୋତେ ଭଲ ଲାଗିଲା। ମ୍ୟାଥ୍ସ ଯେତେବେଳେ ଟଫ୍ ପଡ଼ିବ ପେପର୍ ତ ମୋତେ ଚ୍ୟାଲେଞ୍ଜିଂ ଲାଗେ କି ହଁ ମୁଁ ବି କରିପାରିବି ଏଇଟାକୁ ଫୋଲ୍ଡ ଏମିତି ଗୋଟେ ଟାଇପ୍ର ଲାଗେ। ମୋବାଇଲ୍ରେ ମୋତେ ଅଧିକ ଗେମ୍ ଖେଳିବାକୁ ଇଚ୍ଛା ହୁଏ, କମ୍ପ୍ୟୁଟର୍ ଗେମ୍ସ ମୋତେ ଖେଳିବାକୁ ଇଚ୍ଛା ହୁଏ। ସୋ ଯେମିତି ହେଲେ ଏଣ୍ଟରଟେନମେଣ୍ଟ ଦରକାର, ବିନା ସବୁବେଳେ ଷ୍ଟଡିଜ୍ ସେଇଟା ଭଲ କଥା ନାହିଁ, କିନ୍ତୁ ଷ୍ଟଡିଜ୍ ବି ଦରକାର, ଡେଲି ଗେମ୍ସ ଆଣ୍ଡ ଷ୍ଟଡିଜ୍ ଦୁଇଟା ଯାକ କରିଲେ ଯାଇକି ଜଣେ ଗୋଟେ ପିଲାଟେ ପିଲା ପରିକା ରହିବ। ପ୍ରଥମ ଖବର ଆକ୍ଚୁଆଲି ସେଇଦିନ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ହେଇଯାଇଥିଲା, କାହିଁକି ନା ମନ୍ଡେ ଦିନ ତାର ରେଜଲ୍ଟ ବାହାରିଲା 11:30 ଭିତରେ, କିନ୍ତୁ ମୋ ପୁଅର ସେଇଦିନ କ୍ଲାସ୍ ଥିଲା ତ ସିଏ ଇନଷ୍ଟିଚ୍ୟୁଟ୍ ପଳେଇଥିଲା। ସିଏ କହିଥିଲା ଆସିଲା ବେଳକୁ ମାମା ତମେ ଦେଖିବନି, ମୁଁ ଆସିଲା ପରେ ଆମେ ଦୁଇ ଜଣ ମିଶିକି ଦେଖିବା। ମୁଁ କହିଲି ହଉ ଛୁଆଟା କହିଛି କାହିଁ ଦେଖିବି, ତା ପୂର୍ବରୁ ମୋ ପାଖକୁ ବହୁତ କଲ୍ ଆସିଥିଲା ଅଭିଷେକର କେତେ ରହିଛି। ଆରେ ମୁଁ କହିଲି ମୁଁ ତ ନିଜେ ଜାଣିନି ଆଉ ତମକୁ କ'ଣ କହିବି ଅଭିଷେକର କେତେ ମାର୍କ ଅଛି। ମୁଁ କହିଲି ସେ 2 ବେଳକୁ ଆସିଲା ପରେ ଯାହା ଜଣାପଡ଼ିବ। ମୁଁ 1:40-1:35 ଯାଇଥିଲି ପୁଅକୁ ଆଣିବାକୁ, ସେଠୁ ସ୍କୁଲରୁ ଫୋନ୍ ଆସିଲା, ସ୍କୁଲରୁ କଲ୍ କଲେ, ସିଷ୍ଟର ଲିଜି ଫୋନ୍ କରିଥିଲେ। ତ ଫାଷ୍ଟ ସେଠି ହିଁ ମୁଁ ସରପ୍ରାଇଜ୍ ହେଇକି କାନ୍ଦି ପକେଇଥିଲି, ସେ ଟପର୍ ହେଇଛି, କିନ୍ତୁ ବିଶ୍ୱାସ କରିନଥିଲି ଯେ ଫାଷ୍ଟ ଟପର୍ ହେଇଛି। ମୋ ମନେ ମନେ ଥିଲା ମୁଁ କହିଲି ହଁ ସେକେଣ୍ଡ ହେଇଥିବ ବୋଧେ, ଆଉ ଟିଚର୍ ଫୋନ୍ କରିଛନ୍ତି, କିନ୍ତୁ ଯେତେବେଳେ ମୁଁ ଶୁଣିଲି ଫାଷ୍ଟ ଟପର୍ ହେଇଛି, କାହିଁକିନା ମୁଁ ଏତେ ବି ମୁଁ ନର୍ମାଲ୍ ଗ୍ରାଜୁଏଟ୍ ଗୋଟେ, ମୁଁ ଜାଣିନଥିଲି ମୋ ପୁଅ ଦିନେ ତା ପାଇଁକି ମୁଁ ଗର୍ବ କରିବି। ମୋ ପୁଅ ସେ ଦେଖିବ ବାପା ବିଜି ଅଛନ୍ତି, ସେ ଦେଖିବ ବାପା ବିଜି ଅଛନ୍ତି, ସେ କୌଣସି ସର୍ଟଫଲ୍ ତାର କହିବନି କିନ୍ତୁ ସେ ଗୁପ୍ତରେ ରଖିଥିବ, ଯେତେବେଳେ ମୋତେ ଟାଇମ୍ ଫ୍ରି ହେବ ସେ ଆସିକି ସେ ଡାଉଟ୍ଟା କ୍ଲିୟର୍ କରିଦେବ, ନାଇଁ ଅଦରୱାଇଜ୍ ତା ମାମି ଅଲ୍ ଦ ଟାଇମ୍ ଦେଖେ। କିଉଁକି ମୁଁ ମୋର କାର୍ଯ୍ୟରେ ମୁଁ ବ୍ୟସ୍ତ ରହିଥାଏ, ଯେତେବେଳେ ମୁଁ ଫେରେ ସନ୍ଧ୍ୟାରେ ତା ପାଇଁ କିଛି ଯେ କିଛି ନେଇ ଆସେ, ସେ ତାର ପଢ଼ିବା ଭିତରେ ଯେତେବେଳେ ଗ୍ୟାପ୍ ମିଳିବ ସେଇଟାକୁ ସେ ଖାଉଥିବ, ଏବଂ ସେ ରୁଟିନ୍ ୱାଇଜ୍ ପଢ଼େ
ସେଇ ପଢ଼ାଟାକୁ ମୁଇଁ ମାର୍କ କରେ। ଯେତେବେଳେ ସେ ତାର ପଢ଼ା ଟେବୁଲରୁ ବାହାରକୁ ଯାଏ ମୁଁ ଦେଖେ, ଚେକ୍ କରେ, କ୍ଲସ୍ ଚେକ୍ କରେ ମୋ ପିଲା ପଢ଼ୁଛି ନା ଆଉ କିଛି କରୁଛି। କିନ୍ତୁ ସିଏ ଯାହା ପଢ଼େ ତାହା ଲେଖେ, ଆଉ ଯାହା ଦେଖେ ତାହା ଡାଉଟ୍ ଥିଲେ ସେ ମାଆକୁ ପଚାରେ, ନହେଲେ ମାମିକୁ ପଚାରେ, ନହେଲେ ମୋତେ ପଚାରିବେ। ଆଉ ଯଦି ଡାଉଟ୍ ଅଧିକ ହେଲା ତାହେଲେ କିଛି କ୍ଲିୟର୍ ନହେଲା ତା ଟିଚରଙ୍କୁ ନିଜେ ଯାଇକି ଇଣ୍ଟରାକ୍ସନ୍ ରଖେ। ଏଇଟା ମୋତେ ଭାରି ଖୁସି ଲାଗିଲା ଯେ କି ଫାଉଣ୍ଡେସନ୍ଟା କ୍ଲିୟର୍ କରୁଛି ୱିଥଆଉଟ୍ ଟ୍ୟୁସନ୍। ଏବଂ ଆମ ଦୁଇ ଜଣଙ୍କୁ ସେ ବାର୍ଡେନ୍ କରିନି ଫ୍ରମ୍ ପ୍ରି ନର୍ସରୀ ଟୁ ଷ୍ଟିଲ୍ ଷ୍ଟାଣ୍ଡାର୍ଡ଼ 10, ଯେଉଁଟାକି ମୁଁ ବହୁତ ଖୁସି ଯେ ସେଲ୍ଫ ପ୍ରିପାରେସନ୍ରେ ଜଣେ ଇଣ୍ଟେଲେକ୍ଚୁଆଲ୍ ଗ୍ରାସ୍ପିଂ କରିପାରୁଛି ଗୋଟେ ପାଠ, ଦ୍ୟାଟ୍ ଇଜ୍ ଦ ରିଏଲ୍ କଜ୍ ଅଫ୍ ଟପର୍। ଆପଣମାନେ ଶୁଣୁଥିଲେ ଯେ କିଭଳି ବିନା ଟ୍ୟୁସନ୍ରେ ଜଣେ ଏକାଗ୍ରତାର ସହିତ ଯଦି ପାଠ ପଢ଼ିବ ତାହେଲେ ଅଭିଷେକ ଭଳି ମଧ୍ୟ ଜଣେ ଟପର୍ ହୋଇପାରିବ, ଆଉ ଆମ ଦେଶ ପାଇଁ ବାପା ମାଆଙ୍କ ପାଇଁ ସେ ଗୌରବ ଆଣିପାରିବ। ତେବେ ଆପଣମାନେ ସେହିଭଳି ପାଠ ପଢ଼ନ୍ତୁ, ଅଭିଷେକ ଭଳି ଜଣେ ICIC ଟପର୍ ହୁଅନ୍ତୁ, ଦେଶର ନାଁ ରଖନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, KNews ଓଡ଼ିଶା।